ପ୍ରତି ଭଲ ପାଇବା ଅଛି କି ନାହିଁ ସେ କଥା ତ ମୁଁ ଏବେ ତମ ଆଗରେ କହିବାଟା ଠିକ ହବନି, କିନ୍ତୁ ଏତିକି ନିଶ୍ଚିତ ହୋଇକି କହିପାରିବି, ମୋର ଯେତେବେଳେ ଖରାପ ସମୟ ଚାଲିଥିଲା ନା ସେତେବେଳେ ସେ ମୋ ପାଖରେ ଥିଲେ। ଖାଲି ମୁଁ କାହିଁକି, ବରଂ ଘରର ସମସ୍ତଙ୍କ ଖରାପ ପରିସ୍ଥିତିରେ ସେ ନିଜେ ରହିକି ଠିଆ ହେଇଥିଲେ, ସେଇଥିପାଇଁ ତାଙ୍କ ପ୍ରତି କିଛି ବି ଅନ୍ୟାୟ ହଉ ସେଇଟା ମୁଁ ଚାହେଁନି। ଆଉ ଯଦି ତମକୁ ଏସବୁ ମୋର ତାଙ୍କ ପ୍ରତି ଭଲ ପାଇବା ଭଳିଆ ଲାଗୁଛି ତାହେଲେ ହୁଏତ ଅନ୍ୟାୟ କରିବାର ଥିଲେ। ଯେଉଁଦିନ ମୁଁ ଏ ଘରକୁ ଫେରି ଆସିଲି ସେଇଦିନଠୁ ହିଁ ମୁଁ ତାଙ୍କ ଉପରେ ଅନ୍ୟାୟ କରିବା ଆରମ୍ଭ କରିପାରିଥାନ୍ତି, ଏମିତିକି ମୁଁ ତାଙ୍କୁ ଏ ଘରେ ବି ରହିବାକୁ ଦେଇନଥାନ୍ତି। ଏ ଘରେ ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ଧାରଣା ଅଛି ମୋର ବି ତାଙ୍କ ପ୍ରତି ଠିକ୍ ସେଇ ଧାରଣା ଅଛି। ହେଲେ ଗୋଟେ କଥା ମନେ ରଖରାଜ, ନାରୀ ସବୁ କିଛି ସହିପାରେ, ହେଲେ ଓଡ଼ିଆରେ ଗୋଟେ ଶବ୍ଦ ଅଛି ସୌତୁଣୀ, ତାକୁ ସେ କେବେ ବି ସହିପାରେନି। ଆଉ ଯଦି ଅନୁ ଏଇ ଭଲ ପାଇବାକୁ ଅସ୍ତ୍ର କରିକି ମୋ ଜାଗା ନେବାକୁ ଚେଷ୍ଟା କରନ୍ତି ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତାଙ୍କର ଜୋର କରିକି ଯଦି କିଛି କରିବାର ଥାନ୍ତା ନା ତାହେଲେ ସେ ସବୁ କଥା ମାନିକି ଏଠୁ ତାଙ୍କର ସବୁ ଜିନିଷ ସେ ବାହାରକୁ ବାହାର କରିନଥାନ୍ତେ। ହଁ, ସେ ଋଷିକୁ ବହୁତ ଭଲ ପାଆନ୍ତି ଆଉ ଋଷି ବି ତାଙ୍କଠୁ ସେତିକି ଭଲ ପାଇବା ଆଉ ସ୍ନେହ ପାଇକି ତାଙ୍କୁ ଛାଡ଼ିକି ରହିପାରିବନି, ସେଇଥିପାଇଁ ସେ ଘର ଛାଡ଼ିକି ଯାଇପାରୁନାହାନ୍ତି। କିଏ ଘରର କେହି ବି ତାଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ କହିବି ପାରିବେନି। ଏବେ ତମେ ଯାହା ବି କରିବ ସେଇଟା ତମ ନିଜସ୍ୱ ନିଷ୍ପତ୍ତି, କିନ୍ତୁ ତମେ ଯଦି ମୋର ଶୁଣିବ ତାହେଲେ ମୁଁ ଏତିକି କହିବି, ଅନୁଙ୍କୁ ଏ ଘରୁ ବାହାର କରିବା ବିଷୟରେ ତମେ ଚିନ୍ତା ନ କରିବାଟା ହିଁ ଭଲ ହବ। ହେଲେ ରାଜ, ଏଇଟା କେମିତି ସମ୍ଭବ? ସେ ହିଁ ଜଣେ ଯିଏ ମୁଁ ରିୟା ନୁହଁ ବୋଲି ସବୁବେଳେ ସନ୍ଦେହ କରୁଛନ୍ତି, ଆଉ ଯଦି ଏ କଥା ସେ ଘର ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତି। ନା ନା, ଅନୁଙ୍କୁ ଏ ଘରୁ ବାହାର ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। କ'ଣ ହେଲା ରିୟା, କ'ଣ ଭାବୁଛ ତମେ? ହଁ, ତମେ ଠିକ୍ କହିଛ ରାଜ, ମୁଁ ଅନୁଙ୍କୁ ଏ ଘରୁ ବାହାର କରିବା କଥା ମୁଁ ଭାବିବିନି। ହେଲେ ତା ବଦଳରେ ଅନୁଙ୍କ ଠାରୁ ତମ ଦୂରତା ମୁଁ ଚାହେଁ।